ମୋର କିନ୍ତୁ ଭାଗ୍ୟରେ ଅଛି ହେଇଗଲା ସମସ୍ତେ କହୁଛନ୍ତି ଏ ପ୍ୟାଣ୍ଟ ବଡେ ଭଲ ନିଜର ମାଇବ ନାହିଁ କଥା କଣ କି ସାଢେ ଯୋଉ ଆଇଲେ ବି ଚଳିବ ଚଳେଇ ଦେବା ମୁଁ କେତେ ବର୍ଷ ବଞ୍ଚିନି ବୟସ ତ 80 ପାଖାପାଖି ଛୁଇଁଲାଣି ବଞ୍ଚିଲେ ଆଉ 2 ବର୍ଷ ଖଣ୍ଡେ ବଞ୍ଚିବୁ ହେଲେ କଣ ଆଇସିଆ ରୋଗ ପଠର କଣ ଯାଉଛି ଜମା ଯାଉନି ମା ଭାରି କଷ୍ଟ ଲାଗୁଛି ତା ଘରେ ଶୁଇଲେ ଏ କଣ ରହୁଛେ କଣ ସେ କଣ ରହୁଛେ କଣ ଏ କଣ ରହୁଛେ କଣ ସେ କଣ ରହୁଛେ କଣ ହେଲେ କେହି ନାହାନ୍ତି ଆଗରୁ ହସ ଦେଲା ଏବେ ଏ ଡ୍ରାମା ଅଛି ନା ଧରିକି ଶୋଇ ଭାରି ଦୁଃଖ ଲାଗିଲା କାହାକୁ ଜଣେଇଲେ ଦୁଃଖ କିଏ ଆଉ ଶୁଣିବ ନିଶା ଛାଡି ଯାଉଛି ତନ୍ତ୍ରୀ ପେଟ ବନ୍ଦ କଲା ବେଳକୁ ଗୋଟେ ପ୍ରକାର ଲାଗୁଛି ଆରେ ମୁଁ ସେଇଥିପାଇଁ ଭାବୁଛି ଏମାନେ କଣ କହୁଛନ୍ତି ଫୁଟଉଛନ୍ତି ଏଇଭଳିଆ ସେ ମାର ମାରି ଯାଉଛନ୍ତି ଆରେ କହୁଛି ଆରେ ଆଜି ଫୁଟେଇଛୁ ଦାଦି ଆଜି ଫୁଟେଇଛୁ ସିଏ କହୁଛି ଆରେ ଇଏ ଅମକ ଆଜି ଫୁଟେଇଛୁ ଫୁଟେଇଛୁ କଣ ବି ମୁଁ ଆଜି ବୁଝୁ ମତ ଏତେ ରୀତି ନିୟମ ତାଙ୍କର ସବୁ ମଦୁଆ କିନ୍ତୁ ଭାରି ଭାବନା ତାଙ୍କର ତୁ ଜାଣିଯିବା ନା ଆଜି ଏଇ ମନ ଖୁସି ଅଛି ମାନେ ନ ହଉ ବାସ ସେମିତି ଲୋକ ଚଳି ଯାଉନାହାନ୍ତି କେତେ ପ୍ରକାର ଅଛି ଯିଏ ଯୋଉ ପ୍ରକାର ଚାହିଁଲା କିଛି ନା ଆଲୋ ଭାଇ ନାଚିକି ଯାହା ହିଟ ହଉଛି ମୁଁ ଖସି ରହିଲେ ସିନା ଦେହ ମୋର ଖରାପ ହବ ପାଣି କରିଦେବେ ଆଉ ଦବା ଲଗେଇଦବା ନାଇଁ ରେ ସିଏ ଆଉ ନାଇଁ ସିଏ ସରିଛି ଗୀତରେ ମୁଁ ନାଚି ପାରୁନି ଝିଅ ବାড়ি କଣ କରିବି ଯେତିକି ହେଲା ଦେଖିବା ଆର ଜନ୍ମରେ ପ୍ରଭୁ ମଣିଷ ଜନ୍ମ ଦିଏ ନା କାହିଁକି ଦବୁ ଅଧା ନବୁ ବରଂ କୁକୁର ଜନ୍ମ ଦିଏ ଯେତେ ଛାଡ